ସେନ୍ସ ନାହିଁ ମହାରାଣୀଙ୍କର। ଭୋକରେ ମୋ ପେଟ ଜଳିଲାଣି, ଏବେ ଯାଇ ଆସି। କିଛି ନାହିଁ ମାମା, ମୁଁ ଟିକେ ଫେସିଆଲ କରିଥିଲି ତ ଲେଟ୍ ହେଇଗଲା। ଶାଶୁ କିଛି ଜାଣିପାରିବେନି। ହଁ ମାମା, ମୁଁ ପରେ କଥା ହେବି। ବୋହୁ, ଏତେ ଲେଟ୍ କୋଉଠି ଥିଲୁ? ଭୋକରେ ମୋ ପେଟ ଜଳିଲାଣି। ପୁରା ରୋଷେଇ କରିଦେଇକି ଯାଇଥିଲି। ଆଉ ବାଢ଼ିବ କିଏ, ତୋ ମା? ଯା, ତୁ ଖାଇବା ବାଢ଼ିବୁ ଯା। ଏ ଶୁଣ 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 ଶୁଣ, ତୁ ଯାଇଥିଲୁ କୁଆଡ଼େ କହିଲୁ ଆଗେ? ମୁଁ ପରା ତମ ପାଇଁ ଶାଢ଼ୀ କିଣିବା ପାଇଁ ଯାଇଥିଲି। 5 ପାଞ୍ଚଟା ଦୋକାନ ବୁଲିଲି, ଗୋଟେ ବି ଶାଢ଼ୀ ପସନ୍ଦ ହେଲାନି। ଶାଢ଼ୀ କିଣିବାକୁ ଯାଇଥିଲୁ କି ନା? ମତେ କହିଲୁନି, ମତେ ବି ନେଇଥାନ୍ତୁ, ମୁଁ ବି କିଣିଥାନ୍ତି। କାଲି ଯିବା ପରା। ହଉ ଯା। ଏ ରହ, ତୋ ଆଇବ୍ରୋ କଣ ଏମିତି ଖଣ୍ଡିଆ ହେଇଯାଇଛି? ହେଁ, ମୁଁ 70 ଟଙ୍କା ଦେଇକି ଆଇବ୍ରୋ ସେଭ୍ କରା କରିଲି, ଖଣ୍ଡିଆ କରିଦେଇଛି? ଆଇବ୍ରୋ ସେଭ୍ କଣ? ମିଛ କହିଲେ, ଶାଢ଼ୀ କିଣିବାକୁ ଯାଇଥିଲି ନା? ଜାଡୁ। ଶାଶୁମା କୁଆଡ଼େ ଯାଉଛନ୍ତି? ଲତା ଫୋନ କରିଥିଲା, ତ ନାତୁଣୀର କଣ ଦାନ୍ତ ହଲୁଛି, ମୁଁ ଝାଡ଼ି ଦେବାକୁ ଯାଉଥିଲି। ସେଇ କାମଟା ଆପଣଙ୍କୁ ତ ଭଲ ଆସେ। ହଁ, କଣ କହିଲୁ? ନାଇଁ ନାଇଁ ନାଇଁ, ମୁଁ କହୁଥିଲି ଆପଣଙ୍କର ଆଜିକାଲି ଚୁଟି ଝଡୁଛି। ହଁ, ସେଇଥିପାଇଁ ତ ମୁଁ ହେୟାର ସ୍ପା କରିବାକୁ ଯାଉଛି। ବାଇ।